ଆସିବା ପରବର୍ତ୍ତୀ ଖବରକୁ। ଗଜପତି ଜିଲ୍ଲା ମୋହନା ପୁଲିସର ନିର୍ବାଚନ ସୁରକ୍ଷା ତଦାରଖ କରିବା ବେଳେ ମୋହନା ଥାନା ଅନ୍ତର୍ଗତ ଭାଲିଆଗୁଡ଼ା ଗ୍ରାମ ନିକଟସ୍ଥ ନୟାଗଡ଼ ଅସ୍ତ୍ରାଗାରରୁ ନକ୍ସଲମାନଙ୍କ ଦ୍ୱାରା ଲୁଟ୍ ଗୋଟିଏ ଇନ୍ସାସ୍ PDS 91 ନାମକ ପୁରୁଣା ବନ୍ଧୁକ ଏବଂ ହିଗୋ ଗାନ୍ଧୀ ଗ୍ରାମ ନିକଟରୁ ଦୁଇଟି ଶିକାରୀ ବନ୍ଧୁକ ସହ 86 ଜୀବନ୍ତ ଗୁଳି ଏବଂ 5 ମାଗାଜିନ୍ ଜବତ କରିଛି ପୁଲିସ। ଏହି ଘଟଣାରେ ଅଭିଯୁକ୍ତ ବେତିଙ୍ଗି ଗ୍ରାମର ରବି ମଲ୍ଲିକ ଓ ହରିରାଜ ମଲ୍ଲିକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଗଜପତି SP ସାରା ଶର୍ମା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ସୂଚନାଦାତାଙ୍କ ତଥ୍ୟକୁ ଆଧାର କରି ତଦନ୍ତ ଚାଲିଥିବା କହିଛନ୍ତି। ତ କାଲି ରାତିରେ ମୋହନା ଥାନାର ଦୁଇଟା ଟିମ୍ ପେଟ୍ରୋଲିଂ କରୁଥିଲେ। ଗୋଟେ ଟିମ୍ ଏରିଆ ଡୋମିନେସନ୍ କରୁଥିଲା ମଲାସପଦର ଗ୍ରାମ ପଞ୍ଚାୟତ ଏରିଆରେ। ତ ସେଇଠି ପେଟ୍ରୋଲିଂ କଲାବେଳକୁ ଆମକୁ ଗୋଟେ ବିଶେଷ ସୂତ୍ରରୁ ଖବର ମିଳିଲା କି ଭାଲିଆଗଡ଼ା ଜଙ୍ଗଲ ଏରିଆରେ କିଛିଟା ଡମ୍ପ ଅଛି, ଯେଉଁଟା ଆମର କିଛି ୱେପନ୍ସ ଅଛି। ତ ତାକୁ ଭେରିଫାଏ କରିବା ପାଇଁ ଆମର ISC ମୋହନା PS ଶ୍ରୀ SK ନାୟକ, ତାଙ୍କ ଟିମ୍ ମେମ୍ବର୍ସ ଆଲୋକ ଜଗଦଲା, SI ସିନ୍ଧୁ ସାରକା, ଆଉ ଯେଉଁ ବି PS ଷ୍ଟାଫ୍ ଥିଲେ ଯେଉଁମାନେ ପେଟ୍ରୋଲିଂ କରୁଥିଲେ, ସେମାନେ ଇମିଡ଼ିଏଟଲି ରଶ୍ କଲେ ବାଲିଆଗଡ଼ା ଜଙ୍ଗଲ। ଜଙ୍ଗଲରେ ଯାଇକି ସେମାନେ ସକାଳ 5 ବେଳକୁ ପ୍ରାୟ ଖୋଜାଖୋଜି କଲାପରେ ସେଇଠୁ ଆମକୁ ଗୋଟିଏ 5.56 mm ଇନ୍ସାସ୍ ରାଇଫଲ୍ ମିଳିଲା। ସେଇଠି ଆମକୁ ଲାଇଭ୍ ଏମିନେସନ୍ ଇନ୍ସାସ୍ର 44 ନମ୍ବର ମିଳିଲା, SLR 13 ନମ୍ବର ଲାଇଭ୍ ଏମିନେସନ୍ ମିଳିଲା, AK-47 29 ନମ୍ବର ଲାଇଭ୍ ଏମିନେସନ୍ ମିଳିଲା, ଆଉ 3 ଟୋଟାଲ ମ୍ୟାଗାଜିନ୍ ମିଳିଲା। ଗୋଟେ AK-47 ଗୋଟେ ମ୍ୟାଗାଜିନ୍, ଇନ୍ସାସ୍ର ଗୋଟେ ମ୍ୟାଗାଜିନ୍, ଆଉ SLR 3 ମ୍ୟାଗାଜିନ୍, ଆଉ ଟୋଟାଲ ଲାଇଭ୍ ଏମିନେସନ୍ ଆମକୁ 86 ମିଳିଲା।